ପରବର୍ତ୍ତୀ ଖବରକୁ ଯିବା। ନୂଆ ଜୀବନ ପାଇବା ପୁରୀ ଏମାର ମଠର ବହୁଚର୍ଚ୍ଚିତ ରଘୁନନ୍ଦନ ପାଠାକାର ଉଚ୍ଛେଦ ପରେ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀକୁ ନୂଆ ରୂପ ଦେବାକୁ ଆରମ୍ଭ ହୋଇଛି ପଦକ୍ଷେପ। ରଘୁନନ୍ଦନ ପାଠାଗାରକୁ ମିଳିବ 5 କୋଟି ଟଙ୍କା। ଏହି ଅର୍ଥରେ ଅତ୍ୟାଧୁନିକ ପାଠାଗାର ନିର୍ମାଣ କରାଯିବ। ପ୍ରାଚୀନ ପାଣ୍ଡୁଲିପି ଓ ପୋଥି ସବୁର ଡିଜିଟାଇଜେସନ୍ କରାଯିବ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବହୁ କିମ୍ବଦନ୍ତୀ ସାମଗ୍ରୀ ପାଠାଗାରରେ ରଖାଯିବ। ପାଠାଗାର ଉନ୍ନତିକରଣରେ ମଞ୍ଜୁର 5 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ପୁରୀ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଉଚ୍ଛେଦ ଅଭିଯାନରେ ଏଯାଏଁ ସବୁଠାରୁ ଚର୍ଚ୍ଚା ପାଲଟିଛି ଏମାର ମଠ। ଏହି ମଠରେ ଥିବା ବହୁ ପୁରାତନ ରଘୁନନ୍ଦନ ପାଠାଗାର ରଘୁନନ୍ଦନ ଲାଇବ୍ରେରୀ ରହିଛି ଚର୍ଚ୍ଚାରେ। ଏମାର ମଠ ଭଙ୍ଗା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଲାଇବ୍ରେରୀକୁ ସ୍ଥାନାନ୍ତର କରାଯାଇଥିଲା। ପାଠାଗାରରେ ଥିବା ସମସ୍ତ ବହି ପୋଥି ଗ୍ରନ୍ଥ ଓ ଆସବାବପତ୍ରକୁ ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। ଏସବୁର ସଂରକ୍ଷଣ ସାଙ୍ଗକୁ ପାଠାଗାରକୁ ପୁନଃଜୀବିତ କରିବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ, ଯାହା ପୂରଣ କରିବାକୁ ଘୋଷଣା କରାଯାଇଛି। ଶ୍ରୀମନ୍ଦିରର 75 ମିଟର ପରିଧିରେ ଚାଲିଛି ଉଚ୍ଛେଦ ଅଭିଯାନ। ଆଜି ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଆସନ୍ତାକାଲି ଭାଙ୍ଗିବ ବଡ଼ ଆଖଡ଼ା ମଠ। ତେବେ ସବୁ ମଠର ମୁଖ୍ୟ ଗାଦି, ମନ୍ଦିର ଓ ମହନ୍ତଙ୍କର ଆସ୍ଥାନ ଛାଡ଼ି ସବୁକୁ ଉଚ୍ଛେଦ କରାଯିବ। କୌଣସି ମଠର ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ସେପରି 75 ମିଟର ଛଡ଼ା ପୁରୀରେ ଆଉ କୌଣସି ଜାଗାରେ ଉଚ୍ଛେଦ କରିବାର ଯୋଜନା ନାହିଁ। ପୁରୀବାସୀ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଜିଲ୍ଲାପାଳ ନିବେଦନ କରିଛନ୍ତି। ମଠ ସଂସ୍କୃତିକୁ ଲୋପ ନୁହେଁ, ତା'ର ପୁନରୁଦ୍ଧାର କରି ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ମଠ ଉଚ୍ଛେଦ ପରେ 81 ଜଣ ଦୋକାନୀ ବିସ୍ଥାପିତ ହୋଇଛନ୍ତି। 26 ଜଣଙ୍କୁ ଜଗନ୍ନାଥ ବଲ୍ଲଭ କ୍ରାଫ୍ଟ କମ୍ପ୍ଲେକ୍ସରେ ଦୋକାନ କରିବା ପାଇଁ ଚାବି ହସ୍ତାନ୍ତର କରାଯାଇସାରିଛି। କୋଇ ଭି ଲେନ୍ର ଅର୍ ବି କୋଇ ଜାଗାରେ କୋଇ ଭି ଓସାର କରିବାର, ଏକ୍ସପେନ୍ସନ୍ କରିବାର, ଏଭିକ୍ସନ୍ କରିବାର, ରିମୁଭାଲ୍ କରିବାର ପ୍ଲାନ୍ ନାହିଁ ପ୍ରଶାସନର। ଆପଣ ପୁରା ଆଶ୍ୱସ୍ତ ରହିବେ। ସୋ କୋଇ ବି ରୁମର୍କୁ ସ୍ପେସ୍ ଦେବାର ନାହିଁ, କୋଇ ବି ରୁମର୍ ପାଇଁ କୋଇ ଜାଗା ନାହିଁ। ଅର୍ ତ ରିହାବିଲିଟେସନ୍ର ପୁରା ଚିନ୍ତା କରାଯାଉଛି। କାହାକୁ ବି ମିସ୍ଗାଇଡ଼୍ ହେବାର ନାହିଁ, କୋଇ ମିସ୍କନସେପ୍ସନ୍ ରହିବାର ନାହିଁ କି ମଠକୁ ଭାଙ୍ଗା ଯାଉଛି। ଇଟ୍ ଇଜ୍ କମ୍ପ୍ଲିଟଲି ରଙ୍ଗ ଇନ୍ଫର୍ମେସନ୍। ଆମେ ଯେଉଁ ବି ଭାଙ୍ଗିଛୁ ଅନ୍ସେଫ୍ ଷ୍ଟ୍ରକ୍ଚର୍କୁ ଭାଙ୍ଗିଛୁ, ଆମେ କମର୍ସିଆଲ୍ ଷ୍ଟ୍ରକ୍ଚର୍କୁ ଭାଙ୍ଗିଛୁ। ମଠକୁ ଅର୍ ସମୃଦ୍ଧ କରିବୁ, ଅର୍ ପ୍ରିଜର୍ଭ କରିବୁ, ଅର୍ ରିଡେଭଲପ୍ କରିବୁ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ବିପଦ ସଂକୁଳ ମଠ ନୁହେଁ, ତା ଭିତରେ ଥିବା କମର୍ସିଆଲ୍ କୋଠାକୁ ବି ଉଚ୍ଛେଦ କରାଯାଉଛି। ତେବେ ଏମାର ମଠ ମହନ୍ତଙ୍କୁ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସେ ବିପଦ ସଂକୁଳ ଭାବରେ ମଠରେ ରହୁଥିବାରୁ ସେହି ଘରର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏକ ବୈଷୟିକ ଟିମ୍ ମଠକୁ ଯାଇ ଯାଞ୍ଚ କରିଛନ୍ତି। କାରଣ ମଠର ଯେଉଁ ବିପଦସଂକୁଳ ଘର ରହିଛି ତାକୁ ଭାଙ୍ଗିଲେ ମହନ୍ତ ରାଜଗୋପାଳ ରାମାନୁଜ ରହୁଥିବା ଘର ମଧ୍ୟ ଭାଙ୍ଗିଯିବ। ତେଣୁ କିଭଳି ତାହା ଉଚ୍ଛେଦ କରାଯିବ ସେ ନେଇ ମହନ୍ତଙ୍କ ସହ ଆଲୋଚନା ସହିତ ବୈଷୟିକ କମିଟିର ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋର୍ ଷ୍ଟ୍ରକ୍ଚର୍କୁ ଯେଉଁ ଆମେ ବଞ୍ଚାଇବାର ମୁଁ ପ୍ରାରମ୍ଭରୁ କହୁଛି, ସେ କୋର୍ ଷ୍ଟ୍ରକ୍ଚର୍କୁ ବଞ୍ଚାଇବା ବେଳେ ଆମେ ଟେକ୍ନିକାଲ୍ କମିଟିର ହେଲ୍ପ ନେଇକରି ସେ କୋର୍ ଷ୍ଟ୍ରକ୍ଚର୍ ଯଦି ସାଇଡ଼୍ରୁ ମୁଁ ଭାଙ୍ଗିବି ସେ କୋର୍ ଷ୍ଟ୍ରକ୍ଚର୍ ବଢ଼ି ପଡ଼ିବ। ଅର୍ ସେଠାର ଏକ୍ସଟ୍ରିମ୍ଲି ଆମର ଯେଉଁ ଇଣ୍ଟେନ୍ସନ୍ ଅଛି ମଠକୁ ବଞ୍ଚାଇବା ପାଇଁ, ଗଦିକୁ ବଞ୍ଚାଇବା ପାଇଁ, ଟେମ୍ପଲ୍କୁ ବଞ୍ଚାଇବା ପାଇଁ, ସେଥିପାଇଁ ଆମେ ସର୍ଟଲି ଡିସିଜନ୍ ନେବୁ ଟେକ୍ନିକାଲ୍ କମିଟିର ରିପୋର୍ଟ ଆସିଲା ପରେ। ଯେହେତୁ ଆମେ ଲୋକାଲ୍ ଲୋକ ଆମେ ଜାଣିପାରୁଛୁ କିଛି କିଛି, କିନ୍ତୁ ସେମିତି କିଛି ସେ ବାହାରିବା ନ ବାହାରିବାର କିଛି କ୍ୱେଶ୍ଚିନ୍ ନାହିଁ। ଯେହେତୁ ଗୋଟେ ଏତେ ବଡ଼ ଅନୁଷ୍ଠାନର ସେ ଗୋଟେ 40 ବର୍ଷ ଧରି ଥିଲେ, ତାଙ୍କ ଅନୁଷ୍ଠାନ ଭାଙ୍ଗି ଯାଉଛି, ସେ କିଛି କରିପାରିଲେନି। ପରବର୍ତ୍ତୀ ଅବସ୍ଥାରେ ପ୍ରଶାସକ ବି କିଛି କରିପାରିଲାନି କି ଲୋକାଲ୍ ଲୋକମାନେ ଯଦି ବି ଆମେ ବି ମୁଁ ପୁରୀ ଲୋକଙ୍କୁ ଦୋଷ ଦେବି, ସେମାନେ ବି ତାଙ୍କ ସାଙ୍ଗେ ସହଯୋଗ ବି କରିପାରିନାହାନ୍ତି। ଯାହା ବି ହେଉ, ତ ଏଇ ଯେଉଁ ଦୁଃଖଟା ଯନ୍ତ୍ରଣା ଲାଗୁଛି ସେଥିପାଇଁ ସେ ବାହାରକୁ ଆସିବାକୁ ଚାହୁଁନାହାନ୍ତି। ପୁରୀରେ ଆଜି ଉଚ୍ଛେଦ ଅଭିଯାନ ବନ୍ଦ ରହିଥିବା ବେଳେ ଗତକାଲି ମେଘନାଥ ପାଚେରୀ କଡ଼ ସୂଚନା କେନ୍ଦ୍ର ଛାତ ଉପରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର କରାଯାଇଛି। ସିଂହଦ୍ୱାର ନିକଟରେ ବଡ଼ଛତା ମଠ ପାଖରେ ଅସ୍ଥାୟୀ ମଣ୍ଡପ ନିର୍ମାଣ କରାଯାଇ ସେଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ବିଜେଡ଼ିକୁ ସାଧାରଣ ଲୋକଙ୍କ ଚିନ୍ତା, ତେଣୁ ପରିବର୍ତ୍ତନର ବାର୍ତ୍ତାବହ ହେବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ। ଜନହିତକୁ ଫୋକସ୍ରେ ରଖିବା ସହ ଲୋକଙ୍କୁ ହକ୍ ଦେବା ପାଇଁ 5Tକୁ ଗୁରୁତ୍ୱ ଦେବାକୁ ଭୁବନେଶ୍ୱରରେ ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କହିଛନ୍ତି ନବୀନ ପଟ୍ଟନାୟକ। ସେପଟେ ନିଜର ଶକ୍ତି ବୃଦ୍ଧି ପାଇଁ ଆଜିଠାରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଜେଡ଼ି। ସଭ୍ୟଙ୍କ ଆଧାର ଲିଙ୍କ୍ ବି ହେବ। ସେପଟେ ସାଂଗଠନିକ ନିର୍ବାଚନ ଲାଗି ରିଟର୍ଣ୍ଣିଂ ଅଫିସର ଚୟନ କରିବେ ନବୀନ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆସନ୍ତାକାଲି ଠାରୁ ଆମର ମେମ୍ବରସିପ୍ ଆରମ୍ଭ ହେଉଛି। ଏଇ 18 ଅକ୍ଟୋବର ପର୍ଯ୍ୟନ୍ତ ଚଳିବ। ମୁଁ ଚାହେଁ
ଆପଣମାନେ ସମସ୍ତେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ।